ଗାଡ଼ିରେ ଏମିତି ଅଧରାତ୍ରରେ ପଙ୍କ୍ଚର୍ ହେଇଗଲା ବୋଲି ତାକୁ ଛାଡ଼ିଦେଇକି ଆଉ ଗୋଟେ ଗାଡ଼ିରେ ଚାଲିଯିବେ? ହଁ, କ'ଣ ହେଇଗଲା ସେଠୁ? ଗାଡ଼ି ଆଉ ସମ୍ପର୍କ ଏକା ଭଳି ହେଇଥାଏ। ଜଣକୁ ପେଟ୍ରୋଲ ଆଉ ଇଞ୍ଜିନ୍ ଅଏଲ୍ର ମେଣ୍ଟେନାନ୍ସ ଦରକାର ହେଉଥିଲା ବେଳେ ଆଉ ଜଣକୁ ଭଲ ପାଇବା, ବିଶ୍ୱାସ ଆଉ ବୁଝାମଣାର। ଯେତେବେଳେ ବି ଏଇ ଦୁଇଟା ଭିତରୁ କେଉଁଟା ଗୋଟେ ଖରାପ ହେଇଯାଏ ନା, ତାକୁ ଏମିତି ଅଧରାତ୍ରରେ ଛାଡ଼ିକି ଯିବାଟା ଉଚିତ ନୁହଁ। କିଛି ନା କିଛି କରିକି ତାକୁ ଆଉଥରେ ସଜାଡ଼ିବାକୁ ଚେଷ୍ଟା କରିବା ଦରକାର। ଓହୋ, ଦେଖିଲେ ତ କେତେ ସହଜରେ ଟାୟାର୍ଟା ଚେଞ୍ଜ ହେଇଗଲା। ଏତିକି ଟିକେ କାମ ପାଇଁ ଏବେ ଆପଣ ଗାଡ଼ି ମଗେଇଥାନ୍ତେ। ତମ ଫେସ୍ରେ କିଛି ଗୋଟେ ଲାଗିଛି। କୋଉଠି? ଏଇଠି, ଏଇଠି ରୁହ। ଚାଲ ଯିବା। ଆଜ୍ଞା। ଆପଣଙ୍କ ଝିଅ ମେଘା, ମୁଁ ତାକୁ ଭଲ ପାଏ। ତାକୁ ପାଇବା ପାଇଁ ମୁଁ କିଛି ବି କରିପାରେ, କିଛି ବି। ନା ନା, ମୁଁ ଏମିତି ହେବାକୁ ଦେବିନି, କେବେ ବି ନୁହଁ। ମୁଁ ବିବେକକୁ ତାର ଉଦ୍ଦେଶ୍ୟରେ କେବେ ବି ସଫଳ ହେବାକୁ ଦେବିନି। ସେ ମଣିଷ ନୁହଁ, ବରଂ ମଣିଷ ମୁଖା ପିନ୍ଧିଥିବା ଗୋଟେ ରାକ୍ଷସ। ତାର ଅସଲି ଚେହେରାକୁ ମୁଁ ସମସ୍ତଙ୍କ ସାମ୍ନାକୁ ଆଣିବି। ହଁ, ଗ୍ୟାରେଜରେ କାମ କରୁଥିଲ? ନାଇଁ ତ। ତାହେଲେ ଟାୟାର ଚେଞ୍ଜ କରିବା କଥା କେମିତି ଜାଣିଲ? ସେଇଟା ମୋତେ ମୋ ବାପା ଶିଖେଇଛନ୍ତି। ସେ କଥା କ'ଣ କି, ନୂଆଗଡ଼ରେ ନା ଆମର ଗୋଟେ ଛୋଟ କାର୍ ଥିଲା, ତା ଯେତେବେଳେ ଟାୟାର ପଙ୍କ୍ଚର୍ ହେଇଯାଏ ସେଇଟା ମୁଁ ହିଁ ସଜାଏ। ମୋ ବାପା କୁହନ୍ତି ଯଦି କେଉଁ ଜିନିଷ ଗୋଟେ ଭାଙ୍ଗିଗଲା ତାହେଲେ ତାକୁ ଯେମିତି ହେଲେ ବି ଚେଷ୍ଟା କରିକି ଯୋଡ଼ିବା କଥା, ନ ଚେଷ୍ଟା କରି ହୋପ୍ ଛାଡ଼ି ଦେବାଟା ଠିକ୍ କଥା ନୁହଁ। ସାର୍ ଟିକେ ଗାଡ଼ି ରଖିଲେ ମୋତେ ଲାଗୁଛି ଆଗରେ ବୋଧେ କାହାର ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି।
କିଛି ବି ହେବନି ବାପା, ତମେ ତମେ ଠିକ ହେଇଯିବ। ଆପଣ ମାନେ ଏଇଠି ଅପେକ୍ଷା କରନ୍ତୁ, ଭିତରକୁ ଯାଇପାରିବେ ନାହିଁ। ଆକାଶ ସାର୍, ଆପଣ ଓଟିକୁ ଯିଏ ଗଲେ ସେ ଆପଣଙ୍କ ରିଲେଟିଭ୍ ହେବେ କି? ଶୁଣନ୍ତୁ ଡକ୍ଟର, ତାଙ୍କ ଟ୍ରିଟମେଣ୍ଟ ଯେମିତି କିଛି ବି ପ୍ରୋବ୍ଲେମ୍ ନ ହୁଏ, ଯଦି ଡକ୍ଟର ବାହାରୁ ଦରକାର ପଡ଼ନ୍ତି, ଜଷ୍ଟ ମେକ୍ ଦିସ୍ ହ୍ୟାପନ୍, ଆଇ ୱାଣ୍ଟ ଦ ବେଷ୍ଟ ଟ୍ରିଟମେଣ୍ଟ ଫର୍ ହିମ୍। ସାର୍ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୋତେ ଆଗେ ପେସେଣ୍ଟକୁ ଦେଖିବା ପାଇଁ ଦିଅନ୍ତୁ। କ'ଣ କରାଯାଇପାରିବ ମୁଁ ଆପଣଙ୍କୁ ଦେଖିକି ଜଣାଉଛି। ଏକ୍ସକ୍ୟୁଜ୍ ମି। ଏପର୍ଯ୍ୟନ୍ତ କିଛି ବି ଖବର ଆସିଲାନି କାହିଁକି? ବିଚରା ଶଙ୍କର ମଉସା, ମୋ ପଛରେ ଡିଟେକ୍ଟିଭ ଭଳି ପଡ଼ିଗଲେ। କହିଲେ କ'ଣ ନା, ମୋର ମୁଖା ଖୋଲିଦେବେ। ଉଫ୍, କ'ଣ ଦରକାର ଥିଲା ଏସବୁ? ମୁଁ କ'ଣଟା ଭୁଲ କହିଥିଲି? ଆପଣଙ୍କ ଝିଅକୁ ବାହା ହେବି, ବାସ୍। ବେକାରଟାରେ ନିଜ ଭାବି ଜ୍ୱାଇଁକୁ ଆପଣ ଚ୍ୟାଲେଞ୍ଜ କରୁଥିଲେ, ଏବେ ଦେଖିଲେ ଘରକୁ ଯିବା ଲୋକ ଆପଣ ଡାଇରେକ୍ଟ ଉପରକୁ ଚାଲିଗଲେ। ଏବେ ଆପଣଙ୍କ ପରିବାରର କ'ଣ ହବ କହିଲେ? ତାଙ୍କ ଭଲ ମନ୍ଦ ସୁଖ ଦୁଃଖ କିଏ ବୁଝିବ? ମୁଁ ଆପଣଙ୍କ ପରିବାରକୁ ସମ୍ଭାଳିବ କିଏ? ମୁଁ ଆଉ ଆଉ ଯେତେବେଳେ ମେଘା ସହ ମୋର ବାହାଘର ହବ ବୋଲି ମୁଁ କଥାଟା ଉଠେଇବି, ମୋତେ କିଏ ଅଟକେଇବ? କେହି ବି ନୁହ। ନାନି ନାନି ନାନି, ମୁଁ ବି ଶୁଣିକି ଆସିଲି, ମୋ ସାଙ୍ଗର କୁଆଡ଼େ ଚାର ଛକ ପାଖରେ ଆକ୍ସିଡେଣ୍ଟ ହେଇଯାଇଛି। ଉଫ୍, କି ଭାଗ୍ୟ। ଆଚ୍ଛା ହଉ, ଆପଣ ଏମିତି କାନ୍ଦୁଛନ୍ତି, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଏମିତି ଭାଙ୍ଗି ପଡ଼ିଲେ କ'ଣ ହବ? ମାଉସୀ ଅଛନ୍ତି, ମେଗା ଅଛନ୍ତି, ସୀମା ବି ଅଛନ୍ତି, ସେମାନଙ୍କୁ ସବୁ କିଏ ସମ୍ଭାଳିବେ କହିଲେ? କିଏ ଜାଣିଥିଲା ମୋ ସାଙ୍ଗ ଭଳିଆ ଏତେ ଭଲ ଲୋକ, ଏତେ ଭଲ ଲୋକ ଆମେ ସମସ୍ତଙ୍କୁ ଛାଡ଼ିକି ସବୁଦିନ ପାଇଁ ଚାଲିଯିବେ। କ'ଣ ହେଲା? ଆପଣ ଇଏ କ'ଣ କହୁଛନ୍ତି? ହେଲେ ବାପା ତ ହସ୍ପିଟାଲରେ ଅଛନ୍ତି। ମେଘା ତ ତାଙ୍କୁ ହସ୍ପିଟାଲ ନେଇକି ଯାଇଛି, ଆମେ ତ ସେଇଠିକୁ ବାହାରିଛୁ। କ'ଣ ହେଲା? ଇଏ ବୁଢ଼ା ମରିନି? ଯଦି ହସ୍ପିଟାଲରେ ସିଏ ମେଘାଙ୍କୁ ସବୁ ସତ କଥା କହିଦେବ, ତାହେଲେ ତ ସବୁ ସରିଯିବ, ମୋର ସବୁ ପ୍ଲାନ୍ ଫେଲ୍ ହେଇଯିବ। ଏଇଟା ତ ବହୁତ ଭଲ ଖବର, ମୂଷା ହସ୍ପିଟାଲରେ ଅଛନ୍ତି, ସେ ଦେଖିବେ ପୁରା ଭଲ ହେଇଯିବେ। ଆମେ ଜମା ବି ହୋପ୍ ଛାଡ଼ିବା କଥା ନୁହଁ। ଆପଣମାନେ ଯଦି ହସ୍ପିଟାଲ ଯିବେ, ଚାଲନ୍ତୁ, ମୁଁ ବି ଆପଣମାନଙ୍କ ସହିତ ଯିବି। ଚାଲନ୍ତୁ ଚାଲନ୍ତୁ। Just cancel all the meetings for today. Okay. ଆଜି ମୋ ଝିଅ ଠିକ୍ ସେଇଆ କରିଛି, ତାର ଯେତିକି ପ୍ରାପ୍ୟ ସେ ଯେତିକି ପାରିଶ୍ରମ ପାଇବା କଥା ସେତିକି ପାଇଛି, ତା ଛଡ଼ା ଆଉ କିଛି ନୁହଁ। ମାରେ, ତୋ ପାଇଁ ଆଜି ମୁଁ ବହୁତ ଖୁସି। ସାର୍, ମୋ ବାବା କେମିତି ଅଛନ୍ତି? ସେ ଠିକ୍ ହେଇଯିବେ ନା?
ଇଜ୍ ଡକ୍ଟର ଏଭ୍ରିଥିଙ୍ଗ ଓକେ? ତାଙ୍କର ବ୍ଲଡ୍ ବହୁତ ଲସ୍ ହେଇଯାଇଛି, ୱି ଆର୍ ଟ୍ରାଇଂ ଆୱାର ବେଷ୍ଟ। ଏବେ ଆମେ କିଛି ସିଓରିଟି ଦେଇପାରୁନୁ, ତାଙ୍କୁ 24 hours ଅବଜର୍ଭେସନ୍ ରଖିବା ପାଇଁ ପଡ଼ିବ, ଦେନ୍ ମୁଁ କିଛି ଷ୍ଟେଟମେଣ୍ଟ ଦେଇପାରିବି। ଇଜ୍ ଦେର୍ ଏନିଥିଙ୍ଗ ୟୁ କ୍ୟାନ୍ ଡୁ? ନା ନା, ଏବେ କିଛି ଦରକାର ପଡ଼ିନି, ଯଦି କିଛି ଦରକାର ପଡ଼େ ମୁଁ ଆପଣଙ୍କୁ କହିବି। ଆପଣ ଖାଲି ପ୍ରେ କରନ୍ତୁ, ସବୁକିଛି ଠିକ୍ ହେଇଯିବ। ଅଙ୍କଲ ଠିକ୍ ହେଇଯିବେ, ତାଙ୍କର କିଛି ବି ହେବନି। ମୋ ବାପାଙ୍କର କିଛି ହେଇଗଲେ ମୁଁ ବଞ୍ଚିପାରିବିନି। ଦିଦି, ଦିଦି କ'ଣ ହେଲା ନୀଲ, ତତେ ବ୍ୟସ୍ତ ଜଣା ପଡ଼ୁଛୁ? ଦିଦି, ମେଘା ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ଏଇ ସାଙ୍ଗେ ସାଙ୍ଗେ ଭାଇ ମୋତେ କଲ୍ କରିଥିଲେ, ସିଏ ଆଉ ମେଘା ମିଶିକି ଅଙ୍କଲଙ୍କୁ ହସ୍ପିଟାଲ ନେଇକି ଯାଇଛନ୍ତି। ହେ ଭଗବାନ! ଦିଦି, ମୋତେ ଲାଗୁଛି ଆମର ହସ୍ପିଟାଲ ଯିବା ଦରକାର। ହେଟି ନୀଲି, ବେଲେ ତୁ କାହିଁକି ହସ୍ପିଟାଲ ଯିବୁ? ଏ ହେଲୋ, ହାଇ, ବାଏ ବାଏ। ମେଘା ଦିଦି, ବେଲେ ମୁଁ କିରଣ କହୁଥିଲି କି ଡ୍ୟାମେଜ୍ ପାମ୍ପଡ଼ ଫ୍ୟାମିଲି ଲୋକ ସେଠି ଥିବାର ଏକା, ଆଉ ତୁ ଯାଇକି ସେଠି ଅଯଥା ଗହଳି କରିବୁ କାହିଁକି? ସେଇଥିପାଇଁ ମନା କରୁଥିଲି। ହେଲୋ, ହାଇ, ବାଏ ବାଏ। ମେଘା କେତେ ଭଲ ଝିଅ, ଆମ ପରିବାରର ସେ କେତେ ସେବା କରିଛି, ଆଉ ତାର ଏଇ ଅସମୟରେ ଯଦି ଆମେ ସମସ୍ତେ ଠିଆ ନ ହେବା ତାହେଲେ କଥାଟା ଜମା ଠିକ୍ ହେବନି। ଆଇ, ମୁଁ ଆଉ ନୀଲ ଏବେ ହସ୍ପିଟାଲ ଯାଉଛୁ, ଏମିତି ଟାଇମ୍ରେ ତାଙ୍କୁ ଆମ ସପୋର୍ଟ ନିହାତି ଦରକାର। ହଁ ହଁ, ଏଇଟା ହିଁ ଠିକ୍ ହେବ, ତମେ ଦୁଇ ଜଣ ଯାଇ ତାକୁ ଦେଖା କରିକି ଆସ। ଭଲ ହେଲା ଆକାଶ ମେଘା ସାଙ୍ଗରେ ଅଛି, ନହେଲେ ମେଘା ଏକୁଟିଆ ଯେ କ'ଣ କରିଥାନ୍ତା? ଓହୋ, କ'ଣ ହେଇଗଲା ତା ସହିତ? ହେ ଭଗବାନ, ତା ବାପାକୁ ଶୀଘ୍ର ଭଲ କରିଦିଅ। ଠିକ୍ ଅଛି, ଆମେ ଆସୁଛୁ। ନୀଲ ଆସେ। ହେଲୋ, ହାଇ, ବାଏ ବାଏ। ହେ ଭଗବାନ, ମେଘାକୁ ଧୈର୍ଯ୍ୟ ଦିଅ ପ୍ରଭୁ। ଧୈର୍ଯ୍ୟ ଧର ମେଘା, ଏମିତି କାନ୍ଦେନି, ତୁ ଯଦି ଏତେ ଭାଙ୍ଗି ପଡ଼ିବୁ ତାହେଲେ ମା ଆଉ ପିସ ନାନୀଙ୍କୁ କିଏ ସମ୍ଭାଳିବ? ଦିଦି, ବାପା କେବେ କାରି ଅମଙ୍ଗଳ ଚିନ୍ତା କରିନାହାନ୍ତି? ସେ ଘରୁ ଗଲାବେଳେ କାହାକୁ ସାଙ୍ଗରେ ନ ନେଇକି କାହିଁକି ଗଲେ? ଲୋକମାନଙ୍କୁ ଦେଖ ନା କେତେ ଅମର୍ଷ, ତାଙ୍କ ଉପରେ ଗାଡି ଚଢେଇକି ଚାଲିଗଲେ। ମୋ ଘର ଉପରେ କାହାର ଖରାପ ଦୃଷ୍ଟି ପଡ଼ିଯାଇଛି କି ଜାଣି,
ଗୋଟେ ପରେ ଗୋଟେ ବିପଦ ମାଡ଼ି ଆସୁଛି। ଏ ଅଘଟଣ ପାଇଁ ମୁଁ ଦାୟୀ। ତାଙ୍କର ଦେହ ଭଲ ନଥିଲା, ଯଦି ମୁଁ ତାଙ୍କୁ ଏକୁଟିଆ ବାହାରକୁ ଯିବା ପାଇଁ ମନା କରିଥାନ୍ତି ତାହେଲେ ତାଙ୍କର ଆଜି ଅବସ୍ଥା ହେଇନଥାନ୍ତା। ଏସବୁ ପାଇଁ ମୁଁ ଦାୟୀ। କାନ୍ଦେ ନା ନିଳିମା, କାନ୍ଦେ ନା, ଯାହା ହବାର କଥା ହେଇଗଲାଣି। ନିହତି କି ତୁ କି ମୁଁ ଚାହିଁଲେ ବଦଳେଇ ପାରିବାନି। ତୁ ଭଗବାନଙ୍କ ଉପରେ ଭରସା ରଖ, ଏବେ ଯାହା କିଛି ହବ ସବୁ ତାଙ୍କୁ ରହିଛ। ହରେ କୃଷ୍ଣ। କାନ୍ଦେନି ମେଘା, ଦେଖିବ ଆମ ବାପାଙ୍କର କିଛି ହବନି, ବାପା ଜଲ୍ଦି ଠିକ ହେଇଯିବେ। ମୋ ସୁନା ଭଉଣୀଟା ପରା, କାନ୍ଦେନି। ମୁଁ ଯେଉଁ କାମ ଆରମ୍ଭ କରିଛି ତାକୁ ଯେମିତି ହେଲେ ବି ସାରିବାକୁ ପଡ଼ିବ। ଏ ଗୌରୀ ମୋ ସହିତ ଭାରି ଜିତିଆ ଲୋକ, କେତେ ବଡ଼ ଘଟଣା ପରେ ବି ସେ ବଞ୍ଚିଗଲେ। ନା ନା, ମୁଁ ଶାନ୍ତିରେ ବଞ୍ଚିବାକୁ ହେଲେ ତାଙ୍କୁ ମରିବାକୁ ପଡ଼ିବ। ତାଙ୍କୁ ମୁଁ ମାରିବି, ମୁଁ। ମେଘା, ମେଘା, ତମେ ଜମା ବି କାନ୍ଦନି, ତମେ ଟିକେ ଧୈର୍ଯ୍ୟ ଧର, ଦେଖିବ ଅଙ୍କଙ୍କର କିଛି ବି ଅସୁବିଧା ହବନି। ଛୋଟୁ, ଡକ୍ଟର କ'ଣ କହିଲେ? ଅଙ୍କଲଙ୍କ କଣ୍ଡିସନ ଟିକେ କ୍ରିଟିକାଲ ଅଛି ଦିଦି, ଡକ୍ଟର ତାଙ୍କୁ 24 ଘଣ୍ଟା ପାଇଁ ଅବଜରଭେସନ ରଖିଛନ୍ତି, ତାପରେ ଯାଇକି ସେ ଯାହା କହିପାରିବେ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମଉସା, ଆପଣ ବେଶୀ ସମୟ କଷ୍ଟ ବି ପାଇବେନି। ଆପଣଙ୍କ ମୁହଁ ଖୋଲିବା ଆଗରୁ ମୁଁ ଆପଣଙ୍କ ମୁହଁ ସବୁଦିନ ପାଇଁ ବନ୍ଦ କରିଦେବି। ଆଣ୍ଟି, ଆପଣ ଜମା କାନ୍ଦନ୍ତୁନି। ଆପଣ ଯଦି ଏମିତି କାନ୍ଦିବେ ତାହେଲେ ମେଘା ଆଉ ସୀମାଙ୍କର କ'ଣ ହବ କହିଲେ? ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି? ଅଙ୍କଲଙ୍କର କିଛି ଅସୁବିଧା ହବନି, ସେ ବିଲକୁଲ ଠିକ ହେଇଯିବେ। ବାସ୍ ଆପଣ ଭଗବାନଙ୍କ ଉପରେ ଭରସା ରଖନ୍ତୁ। ମଉସା, ଥରେ ଭାବିଲେ ମୋ କଥା ଯଦି ଆପଣ ମାନି ଯାଇଥାନ୍ତେ ତାହେଲେ କେତେ ଭଲ ହେଇଥାନ୍ତା।
ମୁଁ ମେଘାଙ୍କୁ ବାହା ହେଇଥାନ୍ତି, ସିଏ ହେଇଥାନ୍ତେ ମୋ ସ୍ତ୍ରୀ, ଆଉ ଆପଣ ଆପଣ ହେଇଥାନ୍ତେ ମୋ ଶ୍ୱଶୁର। କିନ୍ତୁ ନା, ମୋ ଭଲ କଥା ଗୁଡ଼ା ଆପଣ ଜମା ବି ହଜମ କରିପାରିଲେନି। ମୋ କଥା ମାନିବା ବଦଳରେ ଆପଣ ମୋତେ ଧମକ ଦେଲେ, ମୋ ମୁଖା ଖୋଲିଦେବେ କହିଲେ। ମୁଁ ଆଉ କ'ଣ କରିଥାନ୍ତି କହୁନାହାନ୍ତି। ମୋ ଜୀବନରେ ଗୋଟେ ଟାର୍ଗେଟ୍ ଅଛି, ଗୋଟେ ଲକ୍ଷ୍ୟ ଅଛି। ବହୁତ ଅଳ୍ପ ଦିନ ଭିତରେ ମୁଁ ମୋ ଟାର୍ଗେଟ୍କୁ ଆଚିଭ୍ କରିନେବି, କିନ୍ତୁ ଆପଣଙ୍କ ପାଇଁ, ଆପଣଙ୍କ ପାଇଁ ମୁଁ ମୋ ଟାର୍ଗେଟ୍କୁ କେବେ ବି ହାତ ଛଡ଼ା କରିପାରିବି। ସେଇଥିପାଇଁ ଆପଣଙ୍କ ଗାଡ଼ି ଆକ୍ସିଡେଣ୍ଟ କରେଇଦେବି। ବିଶ୍ୱାସ କରନ୍ତୁ ମଉସା, ମୋତେ କ'ଣ ଭଲ ଲାଗୁଛି ଆପଣଙ୍କୁ ସବୁଦିନ ପାଇଁ ବାଏ ବାଏ କରିବାକୁ। ୟୁ ନୋ ହାଉ ମଚ୍ ଆଇ ଲଭ୍ ୟୁ। ଆପଣ ଜାଣିଛନ୍ତି ନା ମୁଁ ଆପଣଙ୍କୁ କେତେ ଭଲ ପାଏ, ଜାଣିଛନ୍ତି ନା, ଜାଣିଛନ୍ତି ନା, ହଁ ଜାଣିଛନ୍ତି ନା। ମୁଁ ସବୁଦିନ ତତେ ପୂଜା କରି ଆସିଛି, ମୁଁ କି ମୋ ପରିବାର କେବେ କାହାରି ଅନିଷ୍ଟ ଚିନ୍ତା କରିନୁ, ହେଲେ ମୋ ବାପାଙ୍କୁ ଏତେ ବଡ଼ ଶାସ୍ତି କାହିଁକି ଦେଲୁ, କାହିଁକି? ସିଏ ତ କେବେ କାହାରି ଅନିଷ୍ଟ ଚିନ୍ତା କରିନାହାନ୍ତି, ତାହେଲେ ତାଙ୍କ ସାଙ୍ଗରେ ଏତେ ବଡ଼ ଅଘଟଣ କାହିଁକି ଘଟେଇଲୁ, କାହିଁକି? ತ್ವಮೇವ ಬಂಧುಸಖಾ ತ್ವಮೇವ ತ್ವಮೇವ ವಿದ್ಯಾಕರಣಂ ತ್ವಮೇವ ತ್ವಮೇವ ಸರ್ವಂ।